हरे कृष्णा हरे कृष्णा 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 हरे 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 राम हरे राम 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 हरे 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 कृष्णा हरे कृष्णा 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 हरे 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 राम हरे राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे हरे मुमर परमाराध्य तम गुरुदेव ओम विष्णुपाद परमहंस परिव्राजक आचार्य अष्टोत्तरस्थ श्री श्रीमद गौर गोविंद गोस्वामी महाराज एवं ओम विष्णुपाद परमहंस परिव्राजक आचार्य अष्टोत्तरस्थ श्री श्रीमद भक्ति वेदांत नारायण गोस्वामी महाराज कर पाद पद्मरे अनंत कोटि प्रणति ज्ञापन करी तांकर अहितुकी कृपा भिक्षा करुछि। आमने श्रवण करुछे विभिन्न प्रकार भक्त मानंकर भक्ति आउ तांकर भक्तिर स्तर। आज आम श्रवण करिबा भक्त प्रह्लादंकर कथा, भक्त प्रह्लादंकर भक्तिर कथा, तांकर चरित्र। भक्तमानंकर चरित्र यदि आम श्रवण करिबा तेबे आम भक्ति रे साधन करिया पाई प्रेरणा लाभ करिबा एवं आम भक्ति मार्ग रे अग्रसर करी पारिबा। यदि आम भक्तंकर चरित्र श्रवण न करिबा केवल भगवानकर लीला श्रवण करिबा तेबे केबे हेले आम भगवानकर भक्ति जाजन करी पारिबा नाहीं। सेति पाई श्रीमद् भागवत महापुराण रे अनेक भक्तंकर उपाख्यान दिया जाइछ एवं से भक्तंकर लीला चरित्र वर्णन कराइछ। ए भक्तंकर लीला चरित्र आमे श्रवण कले भगवान को किमिति भक्ति करिया को हुए, भक्ति मार्गरे अग्रसर हेबाकु प्रेरणा उत्साह प्राप्त हुए एवं तद्वारा आमे भक्ति को साधन करिपारि। अदरवाइज आमे नचेत केबेले आमे भक्ति करिपारिबा नाही। ए पर्याय रे आमे श्रवण करिबा भक्त प्रह्लादंकर चरित्र। ए भक्त प्रह्लाद थिले किए? ए भक्त प्रह्लाद त्रिपुर विजयी
ହିରଣ୍ୟକଶିପୁଙ୍କର ପୁତ୍ର ଥିଲେ। ଏହି ହିରଣ୍ୟକଶିପୁ କଠୋର ତପସ୍ୟା ଆଚରଣ କରି ବ୍ରହ୍ମାଙ୍କ ଠାରୁ ଏଭଳି ଏକ ବରଦାନ ପ୍ରାପ୍ତ କରିଥିଲେ କି ତାଙ୍କୁ କେହି ହେଲେ ବଧ କରିପାରିବେ ନାହିଁ। ବହୁତ ଅଦ୍ଭୁତ ବର ପ୍ରାପ୍ତ କରିଥିଲେ ଯାହାକି ଅମର ବର ଅଲମୋଷ୍ଟ ଯେପରିକି ସିଏ ଅମର ତାକୁ କେହି ହେଲେ କୌଣସି ଦେବତା କୌଣସି ଦାନବ ବଧ କରିପାରିବେନି। ଅସ୍ତ୍ରଶସ୍ତ୍ର ଦ୍ୱାରା ତାକୁ କିଏ ବଧ କରିପାରିବେ ନାହିଁ। ଦିନରେ ବା ରାତିରେ ବଧ କରିପାରିବେ ନାହିଁ। ଏହିଭଳି ଅନେକ କଣ୍ଡିସନ ଅନେକ ସର୍ତ୍ତ ନେଇ ସିଏ ବର ପ୍ରାପ୍ତ କରିଥିଲା ଏବଂ ଏଇଭଳି ଏକ ବର ପ୍ରାପ୍ତ କଲା ଫଳରେ ସେ ବହୁତ ବଳବାନ ହୋଇଯାଇଥିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସମସ୍ତେ ତାଙ୍କୁ ଭୟଭୀତ ଭୟ କରୁଥିଲେ ହିରଣ୍ୟକଶିପୁକୁ। ଦେବତାମାନେ ତାର ଦାସତ୍ୱ ଭାବକୁ ସ୍ୱୀକାର କରୁଥିଲେ କାରଣ ହିରଣ୍ୟକଶିପୁକୁ କେହି ହେଲେ ପରାଜିତ କରିପାରୁନଥିଲେ। ତାର ଶକ୍ତି ଅମାପ ଥିଲା। ସମସ୍ତେ ତାକୁ ଭୟ କରୁଥିଲେ କିନ୍ତୁ ତାର ନିଜର ସନ୍ତାନ ଏକମାତ୍ର ପୁତ୍ର ପ୍ରହ୍ଲାଦ ତାକୁ ଡରୁନଥିଲା। ପ୍ରହ୍ଲାଦଙ୍କର ବିଲକୁଲ ଭୟ ନଥିଲା। ବଡ଼ ଆଶ୍ଚର୍ଯ୍ୟ କଥା କାରଣ ପ୍ରହ୍ଲାଦ ଥିଲା ଭଗବାନଙ୍କର ଭକ୍ତିରେ ବଳିୟାନ ଭଗବାନଙ୍କର ଚିନ୍ତନରେ ସବୁବେଳେ ମଗ୍ନ ଥିଲା ଏବଂ ଭଗବାନଙ୍କର କୃପାରୁ ଭଗବାନଙ୍କର ଛତ୍ରଛାୟାରେ ଥିଲା। ସେଥିପାଇଁ ତାକୁ କୌଣସି ପ୍ରକାର ଭୟ ନଥିଲା। ଥରେ ହିରଣ୍ୟକଶିପୁ ତାର ପୁତ୍ର ପ୍ରହ୍ଲାଦଙ୍କୁ ପାଖକୁ ଡାକିଲା। ଏ ପ୍ରହ୍ଲାଦ ଥିଲା ମାତ୍ର 5 ବର୍ଷର ବାଳକ। ପ୍ରହ୍ଲାଦଙ୍କୁ ଡାକି ତା କୋଳରେ ବସାଇଲା ଆଉ ପ୍ରହ୍ଲାଦଙ୍କୁ ପଚାରିଲା, ହେ ପୁତ୍ର ପ୍ରହ୍ଲାଦ, ତମେ କ'ଣ ଶିକ୍ଷା ଲାଭ କରିଛ? ପିତା ହିରଣ୍ୟକଶିପୁ ସ୍ୱଭାବକ ସ୍ୱଭାବତଃ ସିଏ ପୁତ୍ର ବାତ୍ସଲ୍ୟ ତା ଦେହରେ ଥିଲା। ପୁତ୍ରକୁ ଅତ୍ୟନ୍ତ ସ୍ନେହରେ କୋଳରେ ବସାଇ ଏ କଥା ପଚାରିଲା କି ପ୍ରହ୍ଲାଦ, ତୁ ଏବେ କ'ଣ ଶିକ୍ଷା ଲାଭ କରିଛୁ, କ'ଣ ଶିଖିଲୁଣି, ତୋର ଜ୍ଞାନ କ'ଣ? ତାକୁ ପରୀକ୍ଷା କରିବା ପାଇଁ ହିରଣ୍ୟକଶିପୁ ପ୍ରହ୍ଲାଦକୁ ପଚାରିଲା। ପ୍ରହ୍ଲାଦ ନିର୍ଭୀକ ଭାବରେ ବହୁତ ପ୍ରସନ୍ନ ଚିତ୍ତ ହୋଇ କହିଲା, ତତ୍ ସାଧୁ ମନ୍ୟେ ଅସୁର ବର୍ଜ ଦେହିନାମ ସଦା ସମୁଦ୍ବିଘ୍ନ ଧିୟାତ ଅସତ ଗ୍ରହାତ ହିତ୍ୱାତ୍ମପାତମ ଗୃହାନ୍ଧକୂପମ ବନଂ ଗତୋ ଯତ ହରିମ ଆଶ୍ରୟେତ। ହେ ପିତା, ହେ ଦାନବରାଜ, ହେ ଅସୁର ଶ୍ରେଷ୍ଠ, ତତ୍ ସାଧୁ ମନ୍ୟେ ଅସୁର ବର୍ଜ ଦେହିନାମ ହିରଣ୍ୟକଶିପୁକୁ ଯଦି କେହି ଅସୁର ବର୍ଜ ବା ଦାନବରାଜ ଅସୁର ଶ୍ରେଷ୍ଠ ବୋଲି ସମ୍ବୋଧନ କରୁଦେ ସେ ପ୍ରସନ୍ନ ହୋଇଯାଉଥିଲା। କାରଣ ହିରଣ୍ୟକଶିପୁକୁ ଏଇଭଳି ସମ୍ବୋଧନ ବଡ଼ ଆନନ୍ଦ ଦେଉଥିଲା। ସେଥିପାଇଁ ପ୍ରହ୍ଲାଦ ତାଙ୍କୁ ସମ୍ବୋଧନ କଲେ, ତତ୍ ସାଧୁ ମନ୍ୟେ ଅସୁର ବର୍ଜ ଦେହିନାମ, ହେ ଦାନବରାଜ ଅସୁର ଶ୍ରେଷ୍ଠ। ତାଙ୍କୁ ପିତା ବୋଲି ସମ୍ବୋଧନ କଲା ନାହିଁ, କାରଣ ହିରଣ୍ୟକଶିପୁର ସେଇ ଦାନ ଭବାର ଯେଉଁ ଅଭିମାନ ପ୍ରଚୁର ଥିଲା। ତତ୍ ସାଧୁ ମନ୍ୟ ଅସୁର ବର୍ଜ ଦେହିନ, ହେ ପିତା, ହେ ଅସୁର ଶ୍ରେଷ୍ଠ, ମୋ ମତରେ ସେଇଟା ହେଉଛି ସବୁଠୁ ଉତ୍ତମ ଉତ୍ତମ ବିଚାର, ସବୁଠୁ ଶ୍ରେଷ୍ଠ ଜିନିଷ ଯେଉଁଟାକି ମୁଁ ଜାଣିଛି। କ'ଣ? ହିତ୍ୱାତ୍ମପାତମ ଗୃହ ଅନ୍ଧକୂପମ ବନଂ ଗତୋ ଯତ ହରିମ ଆଶ୍ରୟେତ। ଏ ସଂସାର ସମସ୍ତେ ହେଲେ ଦୁଃଖୀ, ସବୁବେଳେ ଉଦ୍ବିଗ୍ନ, ମାୟା ଦ୍ୱାରା ପୀଡ଼ିତ ହେଉଛନ୍ତି,
ବିଭିନ୍ନ ପ୍ରକାର ଦୁଃଖରେ ବିବ୍ରତ ହେଉଛନ୍ତି। ମୋ ମତରେ ସେମାନଙ୍କ ପାଇଁ ସବୁଠୁ ଶ୍ରେଷ୍ଠ କର୍ମ କ'ଣ ନା, ଏଇ ଅନ୍ଧକୂପ ସ୍ୱରୂପ ଗୃହକୁ ତ୍ୟାଗ କରି ବଣକୁ ଯାଇ ଭଗବାନ ହରିଙ୍କର ଭଜନରେ ମଗ୍ନ ହେବା ଦରକାର, ତେବେ ତାଙ୍କ ଜୀବନରେ କଲ୍ୟାଣ ସାଧନ ହେବ। ଏକଥା ଶୁଣି ହିରଣ୍ୟକଶିପୁ ବଡ଼ ଆଶ୍ଚର୍ଯ୍ୟ ହୋଇଗଲା, କ୍ରୋଧିତ ବି ହୋଇଗଲା। ଯେଉଁ ସମୟରେ ହିରଣ୍ୟକଶିପୁ ତାର ପୁତ୍ର ପ୍ରହ୍ଲାଦଙ୍କୁ କୋଳରେ ବସାଇ ଅତି ସ୍ନେହରେ ପଚାରିଲା, ପ୍ରହ୍ଲାଦ ତୁମେ କ'ଣ ଶିକ୍ଷା ଲାଭ କରିଛ, ତ ମତରେ ସବୁଠୁ ଶ୍ରେଷ୍ଠ ବସ୍ତୁ କ'ଣ? ସେତେବେଳେ ନିର୍ଭୀକ ଭାବରେ ପ୍ରହ୍ଲାଦ ଉତ୍ତର ଦେଲେ, ହେ ଦାନବରାଜ ଅସୁର ଶ୍ରେଷ୍ଠ ପିତା, ମୋ ମତରେ ଏଇଟା ହେଉଛି ସବୁଠୁ ଉତ୍ତମ ବିଚାର। ତତ୍ ସାଧୁ ମନ୍ୟ ଅସୁର ବର୍ଜ୍ୟ ଦୈହିନାମ ସଦା ସମୁଦ୍ବିଘ୍ନ ଧିୟାତ ଅସତ ଗ୍ରହାତ। ଏଇ ସଂସାରରେ ସମସ୍ତେ ସବୁ ଜୀବମାନେ ଅସତ ବସ୍ତୁକୁ ଗ୍ରହଣ କରିବା ଯୋଗୁଁ, ଅସତ ଅନିତ୍ୟ ବସ୍ତୁକୁ ଗ୍ରହଣ କରିବା ଯୋଗୁଁ ସବୁବେଳେ ଉଦ୍ବିଗ୍ନ ଅଛନ୍ତି, ସବୁବେଳେ ଡିଷ୍ଟର୍ବ ଅଛନ୍ତି, ଦୁଃଖୀ ଅଛନ୍ତି। ସେମାନଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ବସ୍ତୁ କ'ଣ? ହିତ୍ୱାତ୍ମ ପାତମ ଗୃହ ଅନ୍ଧକୂପମ ବନଂ ଗତୋ ଯତ୍ ହରିମ ଆଶ୍ରୟେତ। ଏ ଗୃହ ଅନ୍ଧକୂପକୁ ତ୍ୟାଗ କରି ବଣକୁ ଯାଇ ଭଗବାନ ହରିଙ୍କର ଭଜନରେ ମଗ୍ନ ହେବା ଦରକାର। ଏ ଗୃହ ସଂସାରକୁ କାହିଁକି ଅନ୍ଧକୂପ ବୋଲି କହିଲେ ପ୍ରହ୍ଲାଦ? ଅନ୍ଧକୂପ ମାନେ ବ୍ଲାଇଣ୍ଡ ୱେଲ୍। ଯେମିତି ବଣରେ ଗୋଟେ କୂଅ ଥିଲେ, ସେ କୂଅରେ କେହି ଯାଆନ୍ତି ନାହିଁ, ସେଠୁ ପାଣି କାଢ଼ନ୍ତି ନାହିଁ, ଅନେକ ବର୍ଷ ଅବହେଳିତ ଅବସ୍ଥା ରହିଲେ ତା ଉପରେ ଘାସ ଏବଂ ଅନାବନା ଗଛ ତାକୁ ଆବୃତ କରିଦିଏ, ସେଥିରେ ପାଣି ନଥାଏ, ବିଭିନ୍ନ ପ୍ରକାର ହିଂସ୍ରକ ଜନ୍ତୁ ସେଥିରେ ବାସ କରନ୍ତି। ଏବଂ ସେ ଅନ୍ଧକୂପ, ସେ ଅନ୍ଧକୂପରେ ଯଦି ଜଣେ ପଡ଼ିଯାଏ ତାକୁ କେହି ବଞ୍ଚାଇ ପାରନ୍ତି ନାହିଁ। ଏଭଳିକ ଉଦାହରଣ ରହିଛି। ଥରେ ଜଣେ ବ୍ୟକ୍ତି ବଣପଥରେ ଯାଉଥିଲା ଏବଂ ହଠାତ୍ ସେ ବାଘର ଗର୍ଜନ ଶୁଣିଲା ଏବଂ ବାଘର ଭୟରେ ସେ ଦୌଡ଼ିବାକୁ ଲାଗିଲା ଏବଂ ଶେଷରେ ଏ କୂଅ ପାଖକୁ ଆସି ପହଞ୍ଚିଲା। ସେ ଥିଲା ଏକ ଏହିଭଳି କୂଅ, ନିବୃତ ଜାଗାରେ ଯା ଭିତରେ ପାଣି ନାହିଁ, କିଛି ନାହିଁ। ସେ କୂଅ ପାଖରେ ପହଞ୍ଚିଲା, ଚିନ୍ତା କଲା, ମୁଁ ଏ କୂଅ ଭିତରୁ ଯଦି ମୁଁ ଡେଇଁ ପଡ଼େ ତେବେ ଏ ବାଘ ମୋତେ ଆଉ କିଛି କରିପାରିବ ନାହିଁ, ତ କେମିତି ତା କୂଅ ଭିତରକୁ ସେ ଡେଇଁବ? ସେ ପାଖରେ ଥିବା ଏକ ବୃକ୍ଷକୁ ସହାୟତା ନେଇ ସେ ବୃକ୍ଷ ଡାଳକୁ ଧରି ସେ କୂଅ ଭିତରକୁ ଚେଷ୍ଟା କଲା ଓହ୍ଲାଇବା ପାଇଁ ବା ଡେଇଁବା ପାଇଁ। ସେହି ସମୟରେ ଦେଖିଲା ବାଘ ଆସି ପାଖରେ ପହଞ୍ଚିଗଲାଣି ଏବଂ ସେ ବୃକ୍ଷ ଯେଉଁ ଡାଳକୁ ସେ ଧରିଥିଲା, ସେ ବୃକ୍ଷ ଡାଳକୁ ଦେଖିଲା ଦୁଇଟା ମୂଷା କାଟୁଛନ୍ତି, ଗୋଟେ କଳା ମୂଷା, ଗୋଟେ ଧଳା ମୂଷା, ଦୁଇଟାଙ୍କ ବ୍ରାଞ୍ଚକୁ, ଦୁଇଜଣ ଶାଖାକୁ ତାକୁ କାଟୁଛନ୍ତି। କିଛି ସମୟ ମଧ୍ୟରେ ସେ ଡାଳକୁ ପୁରା ଖାଇଦେବେ ଏବଂ ଡାଳଟି ଭାଙ୍ଗିଯିବ। ଏବଂ ତଳେ ଦେଖିଲା ସେ କୂଅ ଭିତରେ ସେ କେବଳ ଅନେକ ବିଷଧର ସର୍ପ, ସେଥିରେ ପାଣି ନାହିଁ। ଯଦି କୂଅ ଭିତରକୁ ସେ ଡେଇଁ ପଡ଼ୁଛି, ସେ ବିଷଧର ସର୍ପମାନେ ସବୁ ଫଣା ଉଠାଇକି ଅଛନ୍ତି, ସାଙ୍ଗେ ସାଙ୍ଗେ ଦଂଶନ କରିବେ, ତାର ମୃତ୍ୟୁ ହୋଇଯିବ। ଏବଂ ଏହି ସମୟରେ ସେହି ବୃକ୍ଷରେ, ଯେଉଁ ବୃକ୍ଷକୁ ସେ ଆଶ୍ରୟ କରି କୁଦିବାକୁ ଚାହୁଁଛି, ଡେଇଁବାକୁ ଚାହୁଁଛି, ସେହି ବୃକ୍ଷର ଉପରେ ଗୋଟେ ମହୁ ଫଣା ଦେଖିଲା ଏବଂ ଯେଉଁ ମହୁ ଫଣାରୁ କି ମହୁ ଝରୁଥାଏ ଏବଂ ତା ଉପରେ ଠୋପେ ଦୁଇ ଠୋପା ମହୁ ପଡ଼ିଲା। ସେହିଭଳି ଅବସ୍ଥାରେ, ଏଇଭଳି ଏକ ସଙ୍କଟ ଅବସ୍ଥାରେ ଯେମିତି ମହୁ ପଡ଼ିଲା, ସେ ଚିନ୍ତା କଲା ଟିକିଏ ମହୁ ଖାଇଦିଏ, ସେହି ଅବସ୍ଥାରେ ବି ସେ ନିଜ ଜିଭକୁ ବଢ଼େଇ ସେ ମହୁକୁ ଆସ୍ୱାଦନ କଲା। ଯେଉଁ ବ୍ୟକ୍ତି ମୃତ୍ୟୁ ମୁଖରେ ଅଛି, ସେ ସମୟରେ ବି ସିଏ ମହୁ ଖାଇବା ପାଇଁ ବା ସୁଖ ପାଇବା ପାଇଁ ଚେଷ୍ଟା କରୁଛି। ଏଇ ଯେଉଁ ହେଉଛି ଉଦାହରଣ, ଏଇଟା ହେଉଛି ସଂସାର ଉଦାହରଣ।
ଏ ବାଘ କ'ଣ? ଏ ବାଘ ହେଉଛି ସାକ୍ଷାତ ସର୍ବଗ୍ରାସୀ ମୃତ୍ୟୁ। ଆମକୁ ଗ୍ରାସ କରିବା ପାଇଁ ମୃତ୍ୟୁ ସବୁବେଳେ ଆମ ପାଖେ ପାଖେ ଅଛି। ଭାଲମନ୍ଦ ଖାଇରି ପରିଚିନ୍ତାହୀନ ନାହିଁ ଭାବି ମରଣ ବସି ଆଚକୁନ୍। ଆମ ପାଖରେ ମୃତ୍ୟୁ ଆସି ଉପସ୍ଥିତ ସବୁବେଳେ, ମୃତ୍ୟୁ ପାଖେପାଖେ ବସିଛି, ବାଘ ରହିଛି ଖାଇବା ପାଇଁ, ଆମକୁ ଗିଳି ପକାଇବ ସେ ମୃତ୍ୟୁ। କିନ୍ତୁ ସେ ମୃତ୍ୟୁ ଆମ ପାଖରେ ଥାଇକି ସେ ସମୟରେ ଆମେ ମୃତ୍ୟୁ କବଳରୁ ରକ୍ଷା ପାଇବା ପାଇଁ ଆମେ ଚିନ୍ତା କରୁନାହାନ୍ତି, ବୃକ୍ଷେପ କରୁନାହାନ୍ତି। ଆମେ ଯେଉଁ ବୃକ୍ଷକୁ ଆଶ୍ରୟ କରିଛନ୍ତି ସେ ହେଉଛି ସଂସାର ବୃକ୍ଷ, ଆମର ପରିବାର। ସେ ପରିବାର ବୃକ୍ଷକୁ ଆମେ ଆମ ନିଜର ବନ୍ଧୁବାନ୍ଧବ କୁଟୁମ୍ବ ସମସ୍ତଙ୍କୁ ଶାଖା ପ୍ରଶାଖା ତାଙ୍କୁ ଆମେ ଆଶ୍ରୟ କରି ଆମେ ଚାହୁଁଛନ୍ତି ଆମେ ସେମାନେ ଆଶ୍ରୟ କରିବେ। ସେ କୂଅରେ ଆମକୁ ଆଶ୍ରୟ ଦିଏ। ସେ କୂଅ ହେଉଛି ଗୃହ ଅନ୍ଧକୂପ, ସେ କୂପଟା ହେଉଛି ଗୃହ ସଂସାର, ଏବଂ ପରିବାର ସ୍ୱଜନ ବର୍ଗଙ୍କ ଆଶ୍ରୟରେ ଆମେ ସେ କୂଅରେ ଆଶ୍ରୟ ନେବାକୁ ଚାହୁଁଛନ୍ତି, ଯେଉଁ କୂଅଟା ହେଉଛି ଆମର ସଂସାର। ଏବଂ ସେଥିରେ ଯେଉଁ ସର୍ପମାନେ ସବୁ ଅଛନ୍ତି, ଫଣା ଟେକିକି ଅଛନ୍ତି, ଏ ସର୍ପମାନେ ଜୀବନର ସମସ୍ୟା। ସଂସାର ଜୀବନରେ ଏଭଳି ସମସ୍ୟା ଉପସ୍ଥିତ ହୁଏ, ଏ ପ୍ରତିଟି ସମସ୍ୟା ଆମକୁ ଦଂଶନ କରେ, ପ୍ରତି ମୁହୂର୍ତ୍ତରେ ଆମକୁ ଚୋଟ ମାରେ, ଦଂଶନରେ ଆମେ ପ୍ରତି କ୍ଷଣରେ ମୃତ୍ୟୁବରଣ କରନ୍ତି। ଏବଂ ଯେଉଁ କଳା ମୂଷା, ଧଳା ମୂଷା ଯେଉଁ ଶାଖାକୁ କାଟୁଛନ୍ତି, ଆମର ଜୀବନ, ହଁ, ଏ ବୃକ୍ଷ ହେଉଛି ଆମର ଜୀବନ, ଆମର ଆୟୁ, ତାକୁ ଆମେ ଆଶ୍ରୟ କରିଛନ୍ତି। ମୁଁ ତ ଏବେ ମରିବିନି, ଏବେ ବଞ୍ଚିକି ରହିଛି। ଏବଂ ଯେଉଁ ମୂଷାମାନେ ତ କାଟୁଛନ୍ତି ପ୍ରତି କ୍ଷଣରେ, କଳା ଆଉ ଧଳା, ଦିନ ଆଉ ରାତିର ପ୍ରତୀକ ସେମାନେ, ଏ ଦିନ ରାତି ହୋଇ ସେମାନେ ଆମର ଆୟୁକୁ ପ୍ରତି କ୍ଷଣରେ କ୍ଷୀଣ କରିବାକୁ ଲାଗୁଛନ୍ତି। ଏବଂ ଏପଟେ ବିପତ୍ତି, ସେପଟେ ବିପତ୍ତି, କୂଅ ଭିତରେ ସର୍ପମାନେ, ସମସ୍ୟା ସଂସାରରେ ଆୟୁ କ୍ଷୀଣ ହେବାକୁ ଯାଉଛି। ଏହିଭଳି ଅବସ୍ଥାରେ ମଧ୍ୟ ଯେଉଁ ମହୁ ଠୋପାଟେ ପଡ଼ିଲା, ଏବଂ ମହୁ ଖାଇବାକୁ ଯେଉଁ ଚେଷ୍ଟା କଲା ସେ ବ୍ୟକ୍ତି, ସେ ମହୁଟା କ'ଣ? ସେ ହେଉଛି ଇନ୍ଦ୍ରିୟ ସୁଖ। ଏହିଭଳି ଏକ ପରିସ୍ଥିତିରେ ମଧ୍ୟ ଇନ୍ଦ୍ରିୟ ସୁଖ ଲାଭ କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ତାହା ଭିତରେ ମଧ୍ୟ ଆମେ ସେନ୍ସ ଏନ୍ଜୟମେଣ୍ଟ, ଇନ୍ଦ୍ରିୟ ସୁଖ ପ୍ରାପ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସମାଜର ବିଚିତ୍ର ଧର୍ମ, ଇଏ ହେଉଛି ବିଚିତ୍ର ଅବସ୍ଥା, ବଡ଼ ଆଶ୍ଚର୍ଯ୍ୟ ଅବସ୍ଥା। ଏହିଭଳି ଅବସ୍ଥାରେ ଆମେ ସଂସାରରେ ସୁଖୀ ହେବାକୁ ଚେଷ୍ଟା କରୁଛନ୍ତି, ଇନ୍ଦ୍ରିୟ ସୁଖ ପ୍ରାପ୍ତ କରିବାକୁ ଚେଷ୍ଟା କରୁଛନ୍ତି। ହଁ, ସେଥିପାଇଁ ପ୍ରହ୍ଲାଦ କହିଲେ ଏ ସଂସାର ହେଉଛି ଗୃହ ଅନ୍ଧକୂପ, ଏଇ ଅନ୍ଧକୂପରୁ କେହି ରକ୍ଷା ପାଇପାରିବେ ନାହିଁ। ଏ ଅନ୍ଧକୂପରେ ପଡ଼ିବା ଅପେକ୍ଷା, ଗୃହ ଅନ୍ଧକୂପରେ ଆଶ୍ରୟ ନେବା ଅପେକ୍ଷା, ବଣକୁ ଯାଇ ଭଗବାନଙ୍କର ଭଜନ କରିବା ହିଁ ଶ୍ରେଷ୍ଠ। ପ୍ରହ୍ଲାଦ ଏହି ଶିକ୍ଷା ଦେଲେ। ପ୍ରହ୍ଲାଦ ଯେଉଁ ଉକ୍ତି କହିଲେ ସେ ବଡ଼ ଆଶ୍ଚର୍ଯ୍ୟ କଥା। 5 ବର୍ଷର ବାଳକ, ତା ଦେହରେ ଦିବ୍ୟ ଜ୍ଞାନ। ପ୍ରହ୍ଲାଦ କହୁଛନ୍ତି, ହିତ୍ୱାତ୍ମ ପାତମ ଗୃହାନ୍ଧକୂପମ, ହେ ପିତା, ସଂସାର ସମସ୍ତେ ଉଦ୍ବିଗ୍ନ, ଡିଷ୍ଟର୍ବ, ସମସ୍ୟା ଭିତରେ ସେମାନେ ଏଇ ଗୃହ ଅନ୍ଧକୂପରେ, କୂପ ଭିତରେ ଛଟପଟ ହେଉଛନ୍ତି। ପ୍ରତି କ୍ଷଣରେ ସେମାନେ ଯେମିତିକି ମୃତ୍ୟୁର ସାମ୍ନାରେ ଅଛନ୍ତି, ମୃତ୍ୟୁର ସମ୍ମୁଖରେ ଅଛନ୍ତି। ସେଥିପାଇଁ ଏଇ ଅନ୍ଧକୂପକୁ ତ୍ୟାଗ କରି ବଣକୁ ଯାଇ ଭଗବାନଙ୍କ ଭଜନ କରିବା ଦରକାର। ବଣ ଅର୍ଥ କ'ଣ? କ'ଣ ବଣକୁ ଗଲେ ଭଗବାନଙ୍କ ଭଜନ ହେଇଯିବ? ଘରେ ରହିଲେ ଭଗବାନ ଭକ୍ତି କରିପାରିବା ନାହିଁ? ପ୍ରହ୍ଲାଦ କାହିଁକି ସେ ବଣ କଥା କହିଲେ? ବନ ଅର୍ଥାତ୍ ବୃନ୍ଦାବନ, ଅର୍ଥାତ୍ ଭଗବାନଙ୍କ ଲୀଳାଭୂମି, ଯେଉଁଠି ଭକ୍ତି କରାଯାଏ ସେହି ସ୍ଥାନ ହେଉଛି ବୃନ୍ଦାବନ, ସେଇ ବଣ କଥା କହିଛନ୍ତି। କେବଳ ବଣକୁ ଚାଲିଗଲେ, ଗିରିକନ୍ଦରକୁ ଚାଲିଗଲେ ଯେ ଭଗବାନଙ୍କୁ ଆମେ ସ୍ମରଣ କରିପାରିବା, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମକୁ ଉପଦେଶ ଦେଲେ କି ଘରେ ଥାଅ, ବଣରେ ଥାଅ, ଯେକୌଣସି ସ୍ଥାନରେ ଥାଅ, ଭଗବାନଙ୍କର ଭଜନ କର, ଭଗବାନଙ୍କର ନାମ ଜପ କର। ତ ପ୍ରହ୍ଲାଦଙ୍କର କହିବାର ଉଦ୍ଦେଶ୍ୟ ସେଇଆ, ଯେକୌଣସି ସ୍ଥାନ ରୁହ, ତୁ ଭଗବାନଙ୍କୁ ଭଜନ କର, କିନ୍ତୁ ସେଇ ସ୍ଥାନକୁ ଚାଲିଯାଅ
ଯେଉଁ ସ୍ଥାନରେ ଭଗବାନଙ୍କର ନାମ କୀର୍ତ୍ତନ ସ୍ମରଣ ହେଉଛି, ଏ ଜୀବନକୁ ବ୍ୟର୍ଥ କର ନାହିଁ, ହରିଙ୍କର ଆଶ୍ରୟ ନିଅ। ଭଗବାନ ହରିଙ୍କର, ହରି ଯିଏକି ସବୁ ପ୍ରକାର ଅମଙ୍ଗଳକୁ ହରଣ କରିପାରିବେ, ଜନ୍ମ ଜନ୍ମାନ୍ତର ସଂସାର ଦୁଃଖକୁ ହରଣ କରିପାରିବେ। ଆମେ ଭାବୁଛନ୍ତି ଆମକୁ ପଇସା ମିଳୁନି ବୋଲି ଆମକୁ ଦୁଃଖ, ଆମର ବିଜନେସ୍ ଚାଲୁନି ବୋଲି ମାନ୍ଦା, ସେଥିପାଇଁ ଦୁଃଖୀ ଆମେ। ବାସ୍ତବ ଦୁଃଖ କ'ଣ? ବାସ୍ତବ ଦୁଃଖ ଆମେ ଏ ସଂସାରରେ କେତେ ଜନ୍ମ ନେଲି, ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଚକ୍ରରେ ନିଷ୍ପେଷିତ ହେଉଛନ୍ତି, ଏଇଟା ହେଉଛି ଦୁଃଖ। ଏଇ ଜନ୍ମ ଜନ୍ମାନ୍ତରକୁ ଦୁଃଖକୁ ହରଣ କରିପାରିବେ କିଏ? ନା ହରି, ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ତାଙ୍କ ନାମ ହେଲା ହରି। ସବୁ ପ୍ରକାର ଅମଙ୍ଗଳକୁ ସିଏ ହରଣ କରିପାରିବେ। ଅନେକ ଜନ୍ମ ଅର୍ଜିତ ପାପ ଚୌରମ, ଅନେକ ଜନ୍ମର ସଞ୍ଚିତ ପାପ ତାପ ଦୁଃଖକୁ ଯେଉଁ ହୃଦୟରେ ସଞ୍ଚିତ ହେଇଛି, ଅନେକ ଜନ୍ମର ପାପ ଆମେ କରିଛନ୍ତି, ସେ ପାପକୁ ଯିଏ ହରଣ କରିପାରନ୍ତି ସିଏ ହେଲେ ହରି। ସେଥିପାଇଁ ସେ ଭଗବାନ ଶ୍ରୀକୃଷ୍ଣ, ସେ ହରିଙ୍କୁ ହିଁ ଆଶ୍ରୟ ଗ୍ରହଣ କରିବା ଦରକାର। ତେଣୁ ପ୍ରହ୍ଲାଦ କହିଲେ ଭଗବାନ ହରିଙ୍କର ଆଶ୍ରୟ ଗ୍ରହଣ କରିବା ଦରକାର। ହିରଣ୍ୟକଶିପୁ ଥିଲା ଭଗବାନଙ୍କର ବିରୋଧୀ, ହରିଙ୍କର ବିରୋଧୀ, ସିଏ ଥିଲା ଅସୁର, ଭଗବାନଙ୍କୁ ଶତ୍ରୁ ମାନୁଥିଲା। ଭଗବାନ କୃଷ୍ଣ ଭଗବାନ ହରିଙ୍କୁ ନିଜର ଶତ୍ରୁ ମାନୁଥିଲା। ହିରଣ୍ୟକଶିପୁ ସେ କ୍ରୋଧିତ ହେଇଗଲା ପ୍ରହ୍ଲାଦଙ୍କ ମୁଖରୁ, ନିଜ ପୁଅ ମୁଖରୁ ହରି ନାମ ଶୁଣି, ହରିଙ୍କର ନାମ ଶୁଣି, ହରିଙ୍କର ମହିମା, ହରିଙ୍କର ଆଶ୍ରୟ କଥା ଶୁଣି। ପ୍ରହ୍ଲାଦ ତ ନିଷ୍କପଟ ବାଳକ ଥିଲା, ତା କୌଣସି ଛନ୍ଦ କପଟ ନଥିଲା, ସେ ପୁରା ସତ୍ୟ କଥା କହିଲା। ସେ ପୁଣି କହିଲା, ହେ ପିତା, ସମସ୍ତଙ୍କୁ ମୋ ମତରେ ସବୁଠୁ ଶ୍ରେଷ୍ଠ କ'ଣ? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ୍ ପାଦ ସେବନମ୍ ଅର୍ଚ୍ଚନମ୍ ବନ୍ଦନମ୍ ଦାସ୍ୟମ୍ ସଖ୍ୟମ୍ ଆତ୍ମନିବେଦନମ୍ ଇତି ପୁଂସାର ପିତା ବିଷ୍ଣୁ ଭକ୍ତି ଚେତ ନବଲକ୍ଷଣ କ୍ରିୟତେ ଭଗବତ୍ୟର୍ଧ ତନ୍ମନ୍ୟଧୀତମ ଉତ୍ତମମ୍। ଆହୁରି ଉତ୍ତମ ଜିନିଷ ହେଉଛି ନଅ ପ୍ରକାର ଭକ୍ତି ଭଗବାନଙ୍କୁ କରିବା ଦରକାର। ଭଗବାନ ବିଷ୍ଣୁଙ୍କ ପ୍ରତି ନବବିଧା ଭକ୍ତି ଆଚରଣ କଲେ ଜୀବନ ସାର୍ଥକ ହୋଇଯିବ। ଇଏ ହେଉଛି ମଧ୍ୟ ଗୋଟେ ଅତି ଉନ୍ନତ ଜିନିଷ, ଶ୍ରେଷ୍ଠ ବିଚାର। ଭଗବାନଙ୍କର ନାମ କୀର୍ତ୍ତନକୁ ଶ୍ରବଣ, ଭଗବାନଙ୍କର ନାମ କୀର୍ତ୍ତନ ଗୁଣକୁ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ ସ୍ମରଣ, ଭଗବାନଙ୍କର ଲୀଳା କଥା ତାଙ୍କର ଗୁଣ ମହିମାକୁ ଶ୍ରବଣ କୀର୍ତ୍ତନ ସ୍ମରଣ, ବନ୍ଦନ ପ୍ରାର୍ଥନା କରିବା, ଗୁଣଗାନ କରିବା, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନମ୍ ପାଦ ସେବନମ୍, ଅର୍ଥାତ୍ ଏଇ ପାଦରେ ତୀର୍ଥ ପର୍ଯ୍ୟଟନ କରିବା ଦରକାର, ମନ୍ଦିର ପରିକ୍ରମା କରିବା ଦରକାର। ଭଗବାନଙ୍କର ଦାସତ୍ୱ, ଆମେ ଦାସାନୁ ଦାସ ହୋଇ ତାଙ୍କର ସେବାରେ ମଗ୍ନ ହେବା ଦରକାର। ପାଦ ସେବନ ଦାସନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନମ୍ ପାଦ ସେବନମ୍ ଦାସ୍ୟମ୍ ସଖ୍ୟମ୍। ଭଗବାନ ହିଁ ଆମର ବାସ୍ତବରେ ସଖା, ବାସ୍ତବରେ ସୁହୃତ, ଏଇ ଭାବ ଜାଗ୍ରତ କରିବା ଦରକାର ହୃଦୟରେ। ଆତ୍ମନିବେଦନ, ପୂର୍ଣ୍ଣ ରୂପରେ ନିଜର ଆତ୍ମା ପର୍ଯ୍ୟନ୍ତ ସବୁକିଛି ପ୍ରଭୁଙ୍କ ଚରଣରେ ସମର୍ପଣ କରିବା, ଇଏ ହେଲା ନବବିଧା ଭକ୍ତି। ଆଉ ଏଇ ନବବିଧା ଇତି ପୁଂସାର ପିତା ବିଷ୍ଣୁ ଭକ୍ତି ଚେତ ନବଲକ୍ଷଣ, ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ମନୁଷ୍ୟକୁ ଏଇ ନଅ ପ୍ରକାର ଭକ୍ତି ଭଗବାନ ବିଷ୍ଣୁଙ୍କ ଠାରେ ଆଚରଣ କରିବା ଉଚିତ। ଭକ୍ତି ଚେତ ନବଲକ୍ଷଣ, ଯଦି ଭକ୍ତି କରିବା, କ୍ରିୟତେ ଭଗବତ୍ୟର୍ଧ ତନ୍ମନ୍ୟଧୀତମ୍ ଉତ୍ତମମ୍, ଇଏ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ, ସର୍ବଶ୍ରେଷ୍ଠ ଧର୍ମ ପ୍ରତି ଜୀବ ପକ୍ଷରେ। ଏ କଥା ଶୁଣି ଭଗବାନ ବିଷ୍ଣୁଙ୍କର ନାମ, ବିଷ୍ଣୁଙ୍କର ଭକ୍ତି, ଏକଥା ଶୁଣି ଅସୁର ହିରଣ୍ୟକଶିପୁ, ଦାନବରାଜ ହିରଣ୍ୟକଶିପୁ କ୍ରୋଧରେ ତମ୍ତମ୍ ହେଲେ, ଏତେ କ୍ରୋଧିତ ହେଇଗଲା ସେ ଅସୁର। ଅସୁରମାନଙ୍କର ଅତ୍ୟନ୍ତ କ୍ରୋଧ, ସେ କ୍ରୋଧରେ ସେ ଆଉ ପୁତ୍ର ପୁତ୍ର ମାନିଲା ନାହିଁ। ସେ ପ୍ରହ୍ଲାଦକୁ ଯେଉଁ କୋଳରେ ବସେଇଥିଲା ସେ କୋଳରୁ ଫିଙ୍ଗିଦେଲା, ଭୂମି ଉପରେ ତାକୁ ନିକ୍ଷେପ କଲା, ଭୂମିରେ ପକେଇଦେଲା, ପାଞ୍ଚ ବର୍ଷର ବାଳକୁ ଫିଙ୍ଗିଦେଲା ଭୂମିରେ। ଡାକିଲା ଦୁଇ ଜଣ ଦୈତ୍ୟଙ୍କୁ, କି ମୋର ସନ୍ତାନ ନୁହେଁ, ଇଏ ମୋର ଶତ୍ରୁ, ମୋ ଘରେ ଜନ୍ମ ହେଇଛି, ଏକୁ ନେଇକି ବଧ କରିଦିଅ, ଏକୁ ମାରି ପକାଅ,
କୌଣସି ମତେ ୟାର ପ୍ରାଣ ନେଇଯାଅ, ଏକୁ ବଧ କରିଦିଅ, ଆଦେଶ ଦେଇଦେଲା। ସେ ଦୁଇଜଣ ଦୈତ୍ୟ ପ୍ରହ୍ଲାଦକୁ ନେଇଗଲେ ଏବଂ ସବୁ ପ୍ରକାର ତାକୁ ମାରିବାକୁ ଚେଷ୍ଟା କଲେ। ଆମ ବର୍ତ୍ତମାନ ଏ ପ୍ରହ୍ଲାଦଙ୍କ ଚରିତ୍ରର ଅବଶିଷ୍ଟାଂଶ ଆଗେ ଶ୍ରବଣ କରିବା। ତାପରେ ପ୍ରହ୍ଲାଦଙ୍କର କ'ଣ ହେଲା, କିପରି ତାଙ୍କର ଭକ୍ତି ଦ୍ୱାରା ସେ ସବୁବେଳେ ରକ୍ଷା ପାଇଲେ, ଭଗବାନ ତାଙ୍କୁ ରକ୍ଷା କଲେ, ଆମେ ପୁଣି ଶ୍ରବଣ କରିବା। ଆଜି ମୁଁ ଏତିକି କହି ମୋର ବକ୍ତବ୍ୟକୁ ମୁଁ ଏଇଠାରେ ବିରାମ ଦେଉଛି। ଜୟ ଭକ୍ତ ପ୍ରହ୍ଲାଦ। ହରେ କୃଷ୍ଣ।